ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ ମୁଁ ଏବେ ଆମ ଘରକୁ ଆସିଛି, କାହିଁକିନା ମୋ ମାମା ଦେହ ଜମାରୁ ବି ଭଲ ନାହିଁ। ତ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କ'ଣ କଟୁଛି। ତ ମୁଁ ମୋ ଝିଅକୁ ଏଇଠିକି ଖାଇବାକୁ ଦେଇ ଦେଇଥିଲି, ତ ସେ ନିଜେ ନିଜେ ଖାଉଥିଲା। ତ ମୁଁ ତା ଭିତରେ ପଳେଇଥିଲି ଗାଧେଇବାକୁ। ତ ଚାଲନ୍ତୁ ଦେଖିବା କ'ଣ କେମିତି କଟୁଛି। ଝିଅ ଏଇଠି ସକାଳୁ ବ୍ରସ୍ କରିକି ତାର ଦହିବରା ଖାଉଛି। ତ ମୁଁ ଏଇଠି ଗାଧେଇ ପାଧେଇ ପଳେଇଥିଲି ଠାକୁର ପୂଜା କରିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ଠାକୁର ପୂଜା ବି ମୁଁ ସାରି ଦେଇଛି। ତ ଠାକୁର ପୂଜା ସାରିଲା ପରେ ମୋ ଝିଅ ବି ଏଇଠି ଗାଧେଇ ପାଧେଇ ପଳେଇ ଆସିଲା ଠାକୁରଙ୍କୁ ନମସ୍କାର କରିବା ପାଇଁ। ତ ସେ ଠାକୁରଙ୍କୁ ନମସ୍କାର କରିଦେଲା। ତ ସେ ତ ଖାଇ ଦେଇଥିଲା। ତ ଆମେ ଦୁଇ ଭଉଣୀ, ମାନେ ମୁଁ ଆଉ ମୋ ସାନ ଭଉଣୀ ଖାଇବୁ। କ'ଣ ଖାଇବୁ ବୋଲି ଭାବିଲୁ, ପଖାଳ ଖାଇବୁ। ତ ପଖାଳ ପାଇଁ କ'ଣ କ'ଣ ବନଉଛି ବି ଆପଣ ଚାଲନ୍ତୁ ଦେଖିବା। ମୁଁ ଏଇଠି ସଜନା ଛୁଇଁକୁ କାଟି ନେଇଥିଲି, ସୋରିଷ ବେସର ଦେଇ ତାକୁ ଭାଜିବି ବୋଲି। ତ ମୁଁ ଏଇଠି କାଟି ନେଇଥିଲି, ଖାଲି ସଜନା ଛୁଇଁକୁ ସୋରିଷ ବାଟଣ ଦେଇକି ତାକୁ ସିଝେଇ ଦେଇଥିଲି। ସିଝେଇଲା ପରେ ତାକୁ ତାୱାରେ ପିଆଜ ଫୁଟଣ ଦେଇକି ତାକୁ ଭାଜି ନେଇଥିଲି। ତ ଦେଖିପାରୁଥିବେ, ମୋ ଭଜାଟା ହେଇଯାଇଥିଲା। ତ ଛୁଇଁ ଭଜା ପରେ ଗୋଟା ଭେଣ୍ଡିକୁ ମସଲା ଦେଇକି ତାକୁ ଟିକେ ଭାଜି ନେଇଥିଲି ତାୱାରେ। ତ ସେଇଟା ଭଜା ମୋର କମ୍ପ୍ଲିଟ୍ ହେଇଯାଇଥିଲା। ତ ତାପରେ ବାଇଗଣକୁ ଏମିତି ଦୁଇ ଫାଳ କରିକି ତାକୁ ତାୱାରେ ସେକି ନେଇଥିଲି, ସେଟାକୁ ଟିକେ ଚକଟା ଚକଟି କରିବା ପାଇଁ, ପାଗ କରିବା ପାଇଁ। ତ ଏଇଠି ଦେଖିପାରୁଥିବେ, ବାଇଗଣ ଯେଉଁ ଆଳୁ ଆଉ ଟମାଟୋ, ତାକୁ ଆମ ଧାନ ବସୁଛି ଯେହେତୁ ଘର ପାଖରେ ଜଣଙ୍କର, ତ ତାଙ୍କ ଚୁଲିରେ ସେଇଟା ପୋଡ଼ା ଯାଇଥିଲା। ମାମା କହିଲା, ପୋଡ଼ିଦିଅ, ବହୁତ ବଢ଼ିଆ ବାସ୍ନା ହେବ ଖାଇବା ପାଇଁ। ତ ସେଇଟା ପୋଡ଼ି ଦେଇଥିଲୁ ତାକୁ ଟିକେ ପାଗ କରିବା ପାଇଁ। ତ ଏଠି ବାଇଗଣକୁ ଗୋଲ ଗୋଲ କରି କାଟିକି ତାକୁ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଦେଇକି ତାକୁ ତାୱାରେ ଟିକେ ଭାଜି ନେଇଥିଲୁ। ତ ସେ ଭଜାଟା ବି ମୋର କମ୍ପ୍ଲିଟ୍ ହେଇଯାଇଥିଲା। ତ ସେ ଭଜାଟା ହେଲା ପରେ ମାମା ମାଛ ରଖିଥିଲା। ତ ମାଛକୁ ବାପା ଆଉ ମାମାଙ୍କ ପାଇଁ, ତାଙ୍କ ପାଇଁ ସୋରିଷ ବେସର ଦେଇ କଲି ଆଉ ଆମ ଦୁଇ ଜଣ ଦୁଇ ଭଉଣୀଙ୍କ ପାଇଁ ପଖାଳ ସହିତ ମାଛକୁ ଖାଲି ଭାଜି ନେଇଥିଲି। ତ ଏଇଠି ଦେଖିପାରୁଥିବେ, ଦହି ପକାଇ ଦେଇଥିଲି ପଖାଳରେ ଆଉ ଛୁଙ୍କ ବି ଦେଇଦେଲି। ତ ଦେଖିପାରୁଥିବେ, ମୋ ପଖାଳ ଥାଳିଟା ପୁରା ରେଡ଼ି। ଛୁଙ୍କ ଦିଆ ଦହି ପଖାଳ, ତା ସହିତ ମାଛ ଭଜା ଆଉ ଆଳୁ ପୋଡ଼ାର ଗୋଟେ ପାଗ, ଏପଟେ ବାଇଗଣ ଭଜା, ବାଇଗଣ ଚକଟା ଆଉ ଗୋଟା ଭେଣ୍ଡି ମସଲା ଆଉ ଛୁଇଁ ଭଜା, ଟମାଟୋ ଚକଟା। ତ ଆପଣମାନଙ୍କୁ ପଖାଳ ସହିତ ଆ ଭିତରୁ କେଉଁ ଆଇଟମ୍ଟା ବେଶୀ ଖାଇବାକୁ ପସନ୍ଦ, ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି ଏଇଠି ସାଙ୍ଗମାନେ, ନମସ୍କାର, ଜୟ।